ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଲୋକ କୁହାକୁହି ହେଲେଣି ଡବଲ ଇଞ୍ଜିନ୍ ବର୍ତ୍ତମାନ ଟ୍ରବୁଲ ଇଞ୍ଜିନ୍ରେ ପରିଣତ ହେଇଛି। ଡବଲ ଇଞ୍ଜିନ୍ ସରକାର ଫଣ୍ଡା ହେଉଛି, ଆମେ ଡବଲ ଲୁଟ୍ କରିବୁ ଯେ ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହଉ, ଓଡ଼ିଶା ସରକାର ହଉ, ଏମାନଙ୍କର କଥା ବଡ଼, କାମ ଛୋଟ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏମାନେ ଘୋଷଣା କରୁଛନ୍ତି ଏମାନେ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କହିଲେ ଆମେ ବୁଝୁଥିଲୁ ୟାର ବେଗ ଅଧିକା, ଯୋଉଟା ଗତି, କ୍ଷମତା ଅଧିକା, ଓଡ଼ିଶା ଲୋକମାନେ ଉପକୃତ ହେବେ। କିନ୍ତୁ ଡବଲ ଇଞ୍ଜିନ୍ଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନ୍ରେ ପରିଣତ ହେଇଛି। ଡବଲ ଇଞ୍ଜିନ୍ ସରକାରର ଟ୍ରେନରେ ଆଉ ସାର ଆସୁନି। ବିଶେଷ କରି ଟ୍ରେନରେ ର୍ୟାକ୍ ଦ୍ୱାରା ସାର ଆସେ, ସାର ଆସୁନି, ଚାଷୀ ହତାଶ ଏବଂ ଏ ସରକାର ମୋଗାମ୍ବ ଖୁସ୍। ଏଇଭଳି ଭାବରେ ଚାଲିଛି। ଇଏ ଗୋଟେ ସିଣ୍ଡିକେଟ୍ କରିଛନ୍ତି, ଭାବୁଛନ୍ତି ସାରରୁ 2 ପଇସା ଭଲ ଲାଭ କରିବେ। ସାର ପକେଇଲେ ଚାଷୀ କୂଳ ଲାଭାନ୍ୱିତ ହେବା କଥା, କିନ୍ତୁ ସାରକୁ ବିକ୍ରି କରି ଅସାଧୁ ଉପାୟରେ କଳାବଜାରୀ କରି ମନ୍ତ୍ରୀ, ତନ୍ତ୍ରୀ, ଅଫିସର, କଳାବଜାରୀ ଲାଲେ ଲାଲ ହବ। ଇଏ ଗତ 2 ବର୍ଷ ଧରି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ତିନି ବନ୍ଧୁ ଏକାଠି ହେଇଛୁ। ବିଜୁ ଜନତା ଦଳ ତରଫରୁ ସାର, ଚାଷୀ, କଳାବଜାରୀ ଏବଂ ନିଅଣ୍ଟିଆ ପରିସ୍ଥିତି ଓଡ଼ିଶାର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକଦା ମୁଁ କୃଷି ବିଭାଗର ଦାୟିତ୍ୱରେ ଥିଲି। ଅତନୁ ସବ୍ୟସାଚୀ ମହୋଦୟ କୋଅପରେସନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ସଞ୍ଜୟ ଦାସ ବର୍ମା ମହୋଦୟ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ଏ ସମସ୍ତ ବିଭାଗ ହେଉଛି କୃଷି ଆଉ କୃଷକମାନଙ୍କ ସାଥିରେ ସମ୍ପର୍କିତ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏମାନେ ଘୋଷଣା କରୁଛନ୍ତି ଏମାନେ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କହିଲେ ଆମେ ବୁଝୁଥିଲୁ ୟାର ବେଗ ଅଧିକା, ଯୋଉଟା ଗତି, କ୍ଷମତା ଅଧିକା, ଓଡ଼ିଶା ଲୋକମାନେ ଉପକୃତ ହେବେ। କିନ୍ତୁ ଡବଲ ଇଞ୍ଜିନ୍ଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ଲୋକ କୁହାକୁହି ହେଲେଣି ଡବଲ ଇଞ୍ଜିନ୍ ବର୍ତ୍ତମାନ ଟ୍ରବୁଲ ଇଞ୍ଜିନ୍ରେ ପରିଣତ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହଉ, ଓଡ଼ିଶା ସରକାର ହଉ, ଏମାନଙ୍କର କଥା ବଡ଼, କାମ ଛୋଟ। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଡବଲ ଇଞ୍ଜିନ୍ ସରକାରର ଟ୍ରେନରେ ଆଉ ସାର ଆସୁନି। ବିଶେଷ କରି ଟ୍ରେନରେ ର୍ୟାକ୍ ଦ୍ୱାରା ସାର ଆସେ, ସାର ଆସୁନି, ଚାଷୀ ହତାଶ ଏବଂ ଏ ସରକାର ମୋଗାମ୍ବ ଖୁସ୍। ଏଇଭଳି ଭାବରେ ଚାଲିଛି। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ସିଧାସଳଖ ନିର୍ଭରଶୀଳ, କିନ୍ତୁ ଓଡ଼ିଶାର 100% ଲୋକ ଚାଷ ଯୋଗୁଁ ଉପକୃତ। ଚାଷ ନଥିଲେ କେହି ଜୀବନ ଧାରଣ କରିପାରିବେନି, ଏ ହେଉଛି ସତ୍ୟ। ତେଣୁ ଚାଷ, ବିଶେଷ କରି ଖରିଫ ଋତୁରେ ଧାନ ଚାଷ ହେଉଛି ଆମ ଚାଷୀ କୂଳର ମେରୁଦଣ୍ଡ। ଆମର ବର୍ତ୍ତମାନ ଓଡ଼ିଶାରେ 39 ଲକ୍ଷ ହେକ୍ଟର ଚାଷ ଜମି ଅଛି। 62 ଲକ୍ଷ ହେକ୍ଟର ଚାଷ ଜମିରୁ 39 ଲକ୍ଷ ହେକ୍ଟରରେ ଖରିଫ ଧାନ ଚାଷ କରାଯାଉଛି ଏବଂ ସାରର ଚାହିଦା ହେଉଛି 11,43,000 ମେଟ୍ରିକ୍ ଟନ୍। ଯଦି 39 ଲକ୍ଷ ଧାନ ହେକ୍ଟର ଜମିରେ ଧାନ କରିବାକୁ ପଡ଼ିବ, ତାହେଲେ ସାରର ଚାହିଦା ହେବ 11,43,000 ମେଟ୍ରିକ୍ ଟନ୍। ଜୁଲାଇ 17 ସୁଦ୍ଧା, ଅର୍ଥାତ୍ ଆମେ ଯେଉଁ ସମୟରେ ଆଜି ଆପଣମାନଙ୍କୁ ଆଡ୍ରେସ୍ କରୁଛୁ, 5 ଦିନ ତଳ ସୁଦ୍ଧା ଇଏ ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ସପ୍ଲାଇ କରିଥିଲେ ପ୍ୟାକ୍ସ ମାନଙ୍କୁ ଏବଂ ପ୍ୟାକ୍ସ ମାନେ ତାକୁ ବଣ୍ଟନ କରିଛନ୍ତି। ମାତ୍ର 1,14,000 ମେଟ୍ରିକ୍ ଟନ୍, ଯୋଉଠି 11,43,000 ମେଟ୍ରିକ୍ ଟନ୍ ଆବଶ୍ୟକ, ସେଠି ଏମାନେ ସପ୍ଲାଇ କରିଛନ୍ତି 1,81,000 ମେଟ୍ରିକ୍ ଟନ୍, 1/10 ଟୋଟାଲ ସାରର। ସେଥିରେ ପୁଣି ଏମାନଙ୍କର 1,81,000 ମେଟ୍ରିକ୍ ଟନ୍ରୁ ମାତ୍ର ବଣ୍ଟନ କରାଯାଇଛି 1,14,000 ମେଟ୍ରିକ୍ ଟନ୍, ଯୋଉଟାକି ସବୁଠୁ ବେଶୀ କଥା। ଯେତିକି ସାର ଆସିଛି, ଏ ସଫିସିଏଣ୍ଟ ନୁହଁ। ଚାଷୀ କୂଳ ହତାଶ ହେଲେଣି। କିନ୍ତୁ ଯେତିକି ଆସିଛି, ସେଥିରେ କଳା ବଜାରୀ ହେଉଛି। ଆପଣ ଜାଣିଥିବେ, ଧାନ ରୁଆ ସମୟରେ ସାରର ପ୍ରୟୋଗ ଅତ୍ୟନ୍ତ ଆବଶ୍ୟକ। ସରକାର, ମନ୍ତ୍ରୀ, ତନ୍ତ୍ରୀ ଏବଂ ଅଫିସର, ତା ସାଥିରେ କଳା ବଜାରୀ, ଇଏ ଗୋଟେ ସିଣ୍ଡିକେଟ୍ କରିଛନ୍ତି। ଭାବୁଛନ୍ତି ସାରରୁ ଦି ପଇସା ଭଲ ଲାଭ କରିବେ। ସାର ପକେଇଲେ ଚାଷୀ କୂଳ ଲାଭାନ୍ୱିତ ହେବା କଥା, କିନ୍ତୁ ସାରକୁ ବିକ୍ରି କରି, ଅସାଧୁ ଉପାୟରେ କଳାବଜାରୀ କରି ମନ୍ତ୍ରୀ, ତନ୍ତ୍ରୀ, ଅଫିସର, କଳାବଜାରୀ ଲାଲେ ଲାଲ ହବ। ଇଏ ଗତ 2 ବର୍ଷ ଧରି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ସାରରୁ ଲୁଟିବେ। ଡବଲ ଇଞ୍ଜିନ ସରକାର ଫଣ୍ଡା ହେଉଛି, ଆମେ ଡବଲ ଲୁଟ୍ କରିବୁ। ତାର କାରଣ ହେଉଛି ଯେ ଆପଣ ଦେଖିବେ, ୟୁରିଆ ସାର ଯେତେବେଳେ 45 କେଜି ପ୍ୟାକେଟ 270 ଟଙ୍କାରେ ପ୍ୟାକ୍ସ ମାନେ ବିକ୍ରି କରିବା କଥା, ସେଠି ବର୍ତ୍ତମାନ ଯିଏ ପାଇଲା ପାଇଲା, ବାହାରେ କିନ୍ତୁ 600 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଡବଲ ଲୁଟ୍ ହେଉଛି। ଏବଂ ଆପଣମାନେ ଦେଖିବେ, ଚାଷୀ ରାତି ଅନିଦ୍ରା ହେଇ ବର୍ତ୍ତମାନ ଲାଇନ୍ ଦେଉଛନ୍ତି ସାର ଟିକିଏ ପାଇଁ। ଅବଶ୍ୟ ଭାରତ ସରକାର, ମୋଦି ସରକାରଙ୍କର ଅଭ୍ୟାସ ହେଲା ଯେ ଲୋକଙ୍କୁ ଲାଇନରେ ଛିଡ଼ା କରାଇବୁ। ଲାଇନରେ ଛିଡ଼ା କରିବା ତାଙ୍କର ଗୋଟେ ହେଉଛି ଚିରାଚରିତ ଅଭ୍ୟାସ। ତାଙ୍କୁ ପ୍ୟାରେଡ୍ କରାଇବୁ, ଲାଇନରେ ଛିଡ଼ା କରିବୁ ଘଣ୍ଟା ଘଣ୍ଟା ଧରିକି, ଦିନ ଦିନ ଧରିକି। ଏବଂ ସେଇଥିପାଇଁ ଚାଷୀ ଆଜି ଲାଇନରେ ଛିଡ଼ା ହେଇଛି। ମୁଁ ଏଠି ଆପଣଙ୍କୁ କହି ରଖେ, ଆମର ଚାହିଦା କ'ଣ, ମିଳୁଛି କ'ଣ, କୋଉ କୋଉ ଭଳି ସାର ଆମେ ବ୍ୟବହାର କରୁଛୁ। ଆମର ବେଶୀ ଡିମାଣ୍ଡ ହେଉଛି ୟୁରିଆ ଆଉ ଡିଏପି। ଏଇଟା ହେଉଛି ଆମର ସବୁଠୁ ବେଶୀ ଡିମାଣ୍ଡ। ଏବଂ ୟୁରିଆ ଯେଉଁ କଥା ମୁଁ କହିଲି, ସୋସାଇଟିରେ 270 ଟଙ୍କାରେ ପ୍ୟାକେଟ ପିଛା ମିଳିବା କଥା, ଯୋଉଟା 45 କେଜି। ଏମାନେ 50 କେଜି ଦେବେ କି 45 କେଜି ଦେବେ, ସେଟା ଦୋସରା କଥା। କିନ୍ତୁ 45 କେଜି ପ୍ୟାକେଟକୁ ବର୍ତ୍ତମାନ 270 ଟଙ୍କା ମିଳୁଛି। ବାହାରେ ସେଇଟା 600 ଟଙ୍କାରେ ବ୍ଲାକ୍ ହେଉଛି। ଏବଂ ସୋସାଇଟିରୁ ଯେ ୟୁରିଆ ସାର ନବ, ସେଥିରେ ସେମାନେ ଟ୍ୟାଗିଂ କରିଛନ୍ତି ନାନୋ ୟୁରିଆ, ଜିଙ୍କ, ତା ସାଥିରେ ପିଡିଏମ୍। ନାନୋ ୟୁରିଆ, ଜିଙ୍କ, ପିଡିଏମ୍କୁ ଟ୍ୟାଗିଂ କରିଛନ୍ତି। ନାନୋ ୟୁରିଆଟାକୁ ପକେଇବାକୁ ଲୋକ ରାଜି ନୁହନ୍ତି, କାହିଁକିନା ଯୋଉ ସିଞ୍ଚିବେ, କାଦୁଅ ପଙ୍କ ଭିତରେ ପଶିକି ସିଞ୍ଚିଲେ ଭଲ ହଉନି କି ଉତ୍ପାଦନ ବେଶୀ ହଉନି, ଚାଷୀ କହୁଛନ୍ତି। ଚାଷୀର ଅନୁଭବଟା ବଡ଼। ଏବଂ ପଟାସ, 2 ବର୍ଷ ତଳେ ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ 1500 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 2200 ଟଙ୍କାରେ ବିକ୍ରି ହେଉଛି। ଏବଂ କଳା ବଜାରରେ 2527 ଟଙ୍କା ହେଉଛି ପଟାସ। ଏବଂ ଦୁଇ ବନ୍ଧୁ ଆମର କହିବେ, ଅତନୁ ସବ୍ୟସାଚୀ ମହୋଦୟ ଏବଂ ସଞ୍ଜୟ ଦାସ ବର୍ମା, ମୁଁ ସଂକ୍ଷେପରେ ସାରିବି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆପଣ ଦେଖିବେ, ଆମୋନିଆ ସଲଫେଟ୍ ଯେତେବେଳେ ଉତ୍ପାଦନ ହୁଏ, କେଜି ନ ତାଙ୍କର ପ୍ୟାକେଟ 900 ଟଙ୍କାରେ ବିକ୍ରି ହେଲା ବେଳେ ଭାରତ ସରକାର ଇମ୍ପୋର୍ଟ କରୁଛନ୍ତି 1400 ଟଙ୍କାରେ। 1400 ଟଙ୍କାରେ ଇମ୍ପୋର୍ଟ କରୁଛନ୍ତି। ଏ ହେଉଛି ଏମାନଙ୍କର ଆତ୍ମନିର୍ଭର ଭାରତ। ଏ ତ ବର୍ତ୍ତମାନ ଆତ୍ମନିର୍ଭର ଭାରତ ନୁହେଁ, ଆତ୍ମସାତ ଭାରତ ବର୍ତ୍ତମାନ କରିଛନ୍ତି। ଏବଂ ତାଳଚେର ସାର କାରଖାନାର ଉତ୍ପାଦନ କେତେ ବାଟ ଗଲା? ତାଳଚେର ସାର କାରଖାନା, ତୁମେ ତ 12 ବର୍ଷ ଧରି କେନ୍ଦ୍ରରେ ଅଛ, ତାର ଉତ୍ପାଦନ କେତେ ବାଟ ଗଲା, ତାହେଲେ ଆପଣ ଟିକେ ଆମକୁ ଜଣେଇ ଦିଅନ୍ତୁ। ଏବଂ ପାରାଦୀପ ଫସଫେଟ୍ ଲିମିଟେଡ୍ କି ଇଫକୋ ହଉ, ଯୋଉ ଡିଏପି, ଏନକେପି ଆଉ ୟୁରିଆ, ତାର ଯୋଉ ଉତ୍ପାଦନ ହଉଛି, ଆମର ଓଡ଼ିଶା ଲୋକ କେତେ ପାଉଛନ୍ତି, ଅନ୍ୟ ରାଜ୍ୟକୁ କେତେ ଦଉଛ ବା ବିଦେଶକୁ କେତେ ପଠଉଛ? ଓଡ଼ିଶାରେ ଉତ୍ପାଦନ ହବ, ଓଡ଼ିଶାରେ କାରଖାନା ହବ, ଆମେ ଧୂଳି ଖାଇବୁ, ଆମେ ପରିବେଶ କ୍ଷତି ସହିବୁ, କିନ୍ତୁ ସାର ଯିବ ଅନ୍ୟ ରାଜ୍ୟକୁ। ମତେ ଟିକେ କେନ୍ଦ୍ର ସରକାର ଓ ଏଇ ଯୋଉ ରାଜ୍ୟ ସରକାର, ବାହାପିଆ ସରକାର ଅଛନ୍ତି, ଟିକେ ହିସାବଟା ଦେଇ ଦିଅନ୍ତୁ। ଆମର ଯେତିକି ଉତ୍ପାଦନ ହେଉଛି ପାରାଦୀପ ଫସ୍ଫେଟ୍ ଲିମିଟେଡରୁ, ଆମର ଯେତିକି ଉତ୍ପାଦନ ହେଉଛି ଇଫକୋରୁ, ଆମର ଯେତିକି ଆପଣଙ୍କର ତାଲଚେର ହଉ, ସେଲ୍ ହଉ, ଅନ୍ୟାନ୍ୟ କ୍ଷେତ୍ରରୁ ଆମକୁ କେତେ ମିଳୁଛି ଏବଂ ଅନ୍ୟମାନେ କେତେ ନେଉଛନ୍ତି, ଏ କଥାର ହିସାବ ଦେବେ। ଏବଂ ଏବେ ଓଡ଼ିଶା ସରକାର ଗୋଟେ ଚିଠି କଲେ ଯେ ଆମୋନିଆ ସଲଫେଟ୍ କିଣନ୍ତୁ, କାହିଁକିନା ୟୁରିଆ ଦେଇପାରିବେନି ବୋଲି ସେ ହାତ ଟେକିଦେଲେ। ଡିଏପି ଦେଇପାରିବେନି, ୟୁରିଆ ଦେଇପାରିବେନି, ହାତ ଟେକିଦେଲେ। ତେଣୁ ଆମୋନିଆ ସଲଫେଟ୍ ସେମାନେ ବର୍ତ୍ତମାନ କହିଲେ। ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ, ଲୋକ ଯୋଉଟା ମନା କରୁଛନ୍ତି, ନାହିଁ କରୁଛନ୍ତି, ଆମେ କିଣିବୁନୁ, ଏହା ପକେଇଲେ ଆମର ଉତ୍ପାଦନ ହେବ ନାହିଁ। ଆପଣ ୟୁରିଆରେ 46% ନାଇଟ୍ରୋଜେନ୍ ଅଛି, ଯବକ୍ଷାରଜାନ 46%, କିନ୍ତୁ ଆମୋନିଆ ସଲଫେଟ୍ରେ ଅଛି ଆପଣ 21% ନାଇଟ୍ରୋଜେନ୍। ତେଣୁ ଲୋକଙ୍କର ଚାହିଦା ରହିବା ସ୍ୱାଭାବିକ କଥା। ଏବଂ ନାନୋ ୟୁରିଆକୁ ଲୋକ ରିଜେକ୍ଟ କରୁଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି, ନାନୋ ୟୁରିଆ ନ ନେଲେ ଆପଣଙ୍କୁ ଦିଆଯିବ ନାହିଁ ଜିଙ୍କ, ପିଡିଏଫ୍ ଆପଣଙ୍କୁ ନ ନେଲେ ଆପଣଙ୍କୁ ଦିଆଯିବ ନାହିଁ ୟୁରିଆ। ଏବଂ 2014ରେ ଗୋଟେ ଚାଷୀ, ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ ଦିଲ୍ଲୀରେ, 2014ରେ ଗୋଟେ ଚାଷୀ ଆପଣଙ୍କ ୟୁରିଆ ହଉ, ଗ୍ରୋମର ହଉ, ଯେତେ ସାର ସବୁ ପକେଇ ସାରିଲା ପରେ 3000 ଟଙ୍କା ଖର୍ଚ୍ଚ ହେଉଥିଲା ଏକର ପିଛା। ବର୍ତ୍ତମାନ 12 ବର୍ଷ ଭିତରେ ତାହା ଡବଲରୁ ଅଧିକା ହେଇଛି। ଅର୍ଥାତ୍ ଗୋଟେ ଚାଷୀ ଏକର ପିଛା ବର୍ତ୍ତମାନ 7000ରୁ 7500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ କଥାଟା ଆପଣ ନୋଟ୍ କରନ୍ତୁ। ଏପଟେ ଚାଷୀଙ୍କର ଆୟ ବଢ଼ିବା କଥା କହିଲ, ଦୁଇ ଗୁଣିତ କରିବା କଥା କହିଲ, ବହୁଗୁଣିତ କରିବା କଥା କହିଲ। ଏପଟେ ଏମଏସପିରେ ତମେ କହିଲ ପଇସା ଦେଲ, କେମିତି ପଇସା ଲୁଟୁଛନ୍ତି ସେ ଆପଣଙ୍କୁ ଜଣେଇ ଦଉଛି। ଯେତେବେଳେ 2014 ମସିହାରେ ଯେତେ ସାର ପକେଇଲା ପରେ ମଧ୍ୟ, ଗ୍ରୋମର ହଉ, ୟୁରିଆ ହଉ, ଡିଏପି ହଉ, ଯାହା ପକେଇଲା ପରେ ମଧ୍ୟ ଏକର ପିଛା ଯେତେବେଳେ 3000 ଟଙ୍କା ଖର୍ଚ୍ଚ ହଉଥିଲା, ବର୍ତ୍ତମାନ 7000ରୁ 7500 ଖର୍ଚ୍ଚ ହେଲା। ତେଣୁକରି ଆପଣମାନେ କୁହନ୍ତୁ, ସାର ପାଇଁ ଯେତେବେଳେ ଚାଷୀକୂଳ କଲବଲ, ଇଏ ଡବଲ ଇଞ୍ଜିନ ସରକାର, ଇଏ ଟ୍ରବୁଲ ଇଞ୍ଜିନ ସରକାର ବର୍ତ୍ତମାନ ବାହାବା ନେଉଛନ୍ତି।